ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ହେଲୁ ଓଡ଼ିଆ। ଆମମାନଙ୍କ ପାଇଁ ଆମର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ହେଲେ ନିଜ ମନକୁ ବୁଝିବା ପାଇଁ ଆଜି ଟିକେ ଘରେ କେକ୍ ବନେଇ ନେଇଥିଲି। କେକ୍ କରିବା ପୂର୍ବରୁ ଫାର୍ଷ୍ଟ ଚିନିକୁ ଗ୍ରାଇଣ୍ଡ କରିନେଇଥିଲି। ସେଇଥିରେ ହିଁ ଦୁଇଟି ଅଣ୍ଡା ଏବଂ ଗୋଟେ କପ୍ରୁ ଟିକେ କମ୍ ରିଫାଇଣ୍ଡ ଅଏଲ୍ ଦେଇ ଆଉ ଥରେ ଗ୍ରାଇଣ୍ଡ କରିନେଇଛି। ସେହି ମିଶ୍ରଣକୁ ଆଉ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଇଛି। ସେଥିରେ ଆଡ଼୍ କରିଛି 2 କପ୍ ପାଖାପାଖି ମଇଦା, ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ, ବହୁତ କମ୍ ପରିମାଣରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲସେ ମିକ୍ସ କରି ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଯେହେତୁ ଆଜି ମାଇକ୍ରୋଓଭେନରେ କରୁଛି, ସେଥିପାଇଁ ବ୍ୟାଟରଟା ଟିକେ ଥିକ୍ ରଖିଥିବା। ଯେଉଁ ପାତ୍ରରେ ଆପଣ କେକ୍ ବନେଇବାକୁ ଚାହୁଁଛନ୍ତି, ସେଇ ପାତ୍ରରେ ଫାର୍ଷ୍ଟ ଆମେ ଅଏଲ୍ ପେପର ଦେବା। ଦେନ୍ ସେଥିରେ ଆଉ ଟିକେ ଅଏଲ୍ ଦେଇ ସବୁଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଆମେ ସେଥିରେ କେକ୍ ବ୍ୟାଟରଟିକୁ ଢାଳି ମାଇକ୍ରୋଓଭେନରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବାକୁ ଛାଡ଼ି ନେଇଥିଲି। ଏବେ ରେଡ଼ି ହେଇଯାଇଛି ଗରମା ଗରମ କେକ୍। ଆପଣ ଚାହିଁଲେ ଏମିତି ତ ଗରମା ଗରମ ଖାଇପାରିବେ, କିନ୍ତୁ ମୁଁ ଟିକେ ଡେକୋରେଟ୍ କରିବାକୁ ପସନ୍ଦ କଲି। ଆପଣଙ୍କ ପାଖରେ ଯାହା ବି ଚକୋଲେଟ୍ ଅଛି, ଯାହା ବି ଚକୋଲେଟ୍ ସିରପ୍ ଅଛି, ଆପଣ ସବୁ ୟୁଜ୍ କରିପାରିବେ। ମୁଁ ତ ସେମିତି ପ୍ରଫେସନାଲ୍ ନୁହଁ, ଯାହା ବି ଯେମିତି ଆସିଛି ବନେଇ ନେଇଥିଲି। ମୋ ପାଖରେ ଯାହା ବି ଚକୋଲେଟ୍ ଥିଲା, ସେଥିରେ ହିଁ ଭାବିଥିଲି କିଛି ଡେକୋରେଟ୍ କରିନେବି। ଅଳ୍ପ କିଛି ଡେରି ମିଲ୍କ ଚକୋଲେଟ୍ ବଞ୍ଚେଇକି ରଖିଥିଲି। ଭାବିଥିଲି ଲାଷ୍ଟରେ ଉପରେ କିଛି ଗ୍ରେଟ୍ କରିନେବି, ସୁନ୍ଦର ଦେଖାଯିବ। ମୁଁ ଯାହା ବି ଆକଳନ କରିଥିଲି, ସବୁ ଠିକ୍ ସେମିତି ହିଁ ହେଇଥିଲା। କେକ୍ ସାଇଡ଼୍ରେ ବି ଟିକେ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ସେଇ ଗ୍ରେଟ୍ କରିଥିବା ଚକୋଲେଟ୍କୁ ସେଥିରେ ଲଗେଇ ଦେଇଥିଲି। ଫାଇନାଲି ରେଡ଼ି ହେଇଯାଇଛି ଆମ ନ୍ୟୁ ଇୟର୍ ପାଇଁ କେକ୍। ଭାବି ତ ଥିଲି ଏଇଟା କାଫି ଟାଇମ୍ ଜଳିବ, ହେଲେ ମାଆଙ୍କୁ ଡାକି ବସିଲା ବେଳକୁ ଏଇଟା ଫୁସ୍। ସେଥିରେ ପୁଣି ଆମ ପାଖେ ମହମବତୀ ନାହିଁ, ଆମେ ସେମିତି ହିଁ କାମ ଚଳେଇ ନେଇଥିଲୁ। ମାଆଙ୍କର ମୋର ମିଶି କେକ୍ କଟିଂ କରିଥିଲୁ। ଆଜିର ମିନି ବ୍ଲଗ୍ରେ ଏମିତି ହସର ସହିତ 2025କୁ ବିଦାୟ ଦେବା ସହିତ 2026କୁ ସ୍ୱାଗତ କରିଥିଲୁ।